ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ video, step by step full process PhD। ଏହି ଭିଡ଼ିଓରେ ଆମେ ଆଜି ଜାଣିବାକୁ ପାଇବା PhD କ'ଣ, PhD ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆଡ଼ମିସନ୍ରୁ ନେଇକି PhD degree ପର୍ଯ୍ୟନ୍ତ କ'ଣ କ'ଣ ହୁଏ, କ'ଣ କ'ଣ ଷ୍ଟେପ୍ ଅଛି। ଫୁଲ୍ ଷ୍ଟେପ୍, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ PhD କ'ଣ? ଡକ୍ଟର ଅଫ୍ ଫିଲୋସଫି, ଏ ହେଉଛି ହାଇଏଷ୍ଟ ଆକାଡେମିକ୍ ୟୁନିଭର୍ସିଟି ଡିଗ୍ରୀ, ଯାହାକୁ ହାସଲ କରିଲା ପରେ ଜଣେ ନିଜର ନେମ୍ ପୂର୍ବରୁ ଡକ୍ଟର ୟୁଜ୍ କରିପାରିବ। After completion of PhD, one can add prefix as doctor before his name. ତ ୟାର PhD ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଜଣେ candidate bachelor degree as well as master degree and master ଡିଗ୍ରୀରେ 55% aggregate and above mark ରହିଥିବା ନିହାତି ଦରକାର। The pattern should be like this: 10+2+3+2। ଏହାର ମାନେ ହେଉଛି ଏହା, +2 ପରେ ଗ୍ରାଜୁଏସନ୍ 3 ବର୍ଷ ହେଇଥିବା ଦରକାର ଏବଂ ମାଷ୍ଟର ଡିଗ୍ରୀ 2 ବର୍ଷ ହେଇଥିବା ଦରକାର। ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି, ଯେଉଁମାନେ ଗ୍ରାଜୁଏସନ୍ 2 ବର୍ଷରେ ଦେଇ ଦେଉଛନ୍ତି, ମାଷ୍ଟର ଡିଗ୍ରୀ ଗୋଟେ ବର୍ଷରେ ଦେଉଛନ୍ତି। That is not valid for PhD। ତ ଆଡ଼ମିସନ୍, ଆମର UGC regulation ହିସାବରେ PhD ପାଇଁ ସ୍ପେଶିଆଲ ରେଗୁଲେସନ୍ ରହିଛି, ଯେଉଁଟାକି ସମସ୍ତେ ସବୁ ୟୁନିଭର୍ସିଟି ଫଲୋ କରୁଛନ୍ତି। ଆଉ ଯେଉଁ ୟୁନିଭର୍ସିଟି ଫଲୋ କରୁନାହାନ୍ତି, that PhD degree is not valid। ତ UGC guideline follow କରୁଥିବା ସହିତ ବି ୟୁନିଭର୍ସିଟିର ଇଣ୍ଡିପେଣ୍ଡେଣ୍ଟ ରୁଲ୍ସ ବି ରହୁଛି। ଯେମିତି ଆଡ଼ମିସନ୍, ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି, ବର୍ଷକୁ ଗୋଟେ ଥର ଆଡ଼ମିସନ୍ କରୁଛନ୍ତି ୟା ବର୍ଷକୁ ଦୁଇଥର ବି ଆଡ଼ମିସନ୍ କରୁଛନ୍ତି, depend upon their vacancy on the university। ତ ଆଡ଼ମିସନ୍ ପାଇଁ ପ୍ରତି ୟୁନିଭର୍ସିଟି ସେମାନେ ନିଜ ୱେବସାଇଟ୍ରେ ନୋଟିଫିକେସନ୍ ପବ୍ଲିଶ କରୁଛନ୍ତି ୟା ଅଦରୱାଇଜ୍ ନ୍ୟୁଜ୍ ପେପର ବି ପବ୍ଲିଶ କରୁଛନ୍ତି। ତ ଏ ନୋଟିଫିକେସନ୍ ଦେଖିଲା ପରେ ଜଣେ candidate, eligibility candidate can apply। ତ ସେମାନେ ଫାଷ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଏଣ୍ଟ୍ରାନ୍ସ ଟେଷ୍ଟରେ କ୍ୱାଲିଫାଏ ହେଲା ପରେ ସେମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଏଇ ଦୁଇଟା କ୍ୱାଲିଫାଏ ହେଲା ପରେ ସେମାନେ ଗୋଟେ, ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି ଯେଉଁମାନେ ଗାଇଡ଼ ପ୍ରୋଭାଇଡ଼ କରୁଛନ୍ତି। ଗାଇଡ଼ ମାନେ ସୁପରଭାଇଜର, ଯାହା ଅଣ୍ଡରରେ ଜଣେ PhD scholar ସେ ତାର ରିସର୍ଚ୍ଚ ୱାର୍କ କରିବ। ତ ବହୁତ ଗୁଡ଼ିଏ ୟୁନିଭର୍ସିଟି ରହୁଛି, ଯେଉଁ ମାନେ କି ସୁପରଭାଇଜର ପ୍ରୋଭାଇଡ଼ କରୁଛନ୍ତି, ୟା ଆଉ ଗୋଟେ ୟୁନିଭର୍ସିଟି ଅଛି, ଯେଉଁମାନେ କି ସେମାନେ ପ୍ରୋଭାଇଡ଼ କରିବେନି, ନିଜେ ସ୍କଲାରକୁ, PhD ସ୍କଲାରକୁ ନିଜ ଗାଇଡ଼ ଚୁଜ୍ କରିବାକୁ ପଡ଼ିବ। ତ PhD guide admission ସମୟରେ କ'ଣ ଦରକାର? ଗୋଟେ ଆପଣ ଯେତେବେଳେ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଇଗଲେ, ଇଣ୍ଟରଭ୍ୟୁ କ୍ୱାଲିଫାଏ ହେଇଗଲେ, ଆପଣଙ୍କୁ ଗୋଟେ ଇଲିଜିବିଲିଟି ସାର୍ଟିଫିକେଟ୍ ମିଳେ। ବହୁତ ୟୁନିଭର୍ସିଟିର ଇଲିଜିବିଲିଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବି ବହୁତ ଚେଞ୍ଜ ଅଛି। କାହାର 2 ବର୍ଷ ଅଛି, କାହାର 5 ବର୍ଷ ଅଛି। କାରଣ ଆପଣ ଇଲିଜିବଲ୍ ହେଇଗଲେ ଆଡ଼ମିସନ୍ ପାଇଁ, ସେଇ ଭିତରେ ଆପଣଙ୍କୁ ଗୋଟେ ରିସର୍ଚ୍ଚ ପ୍ରପୋଜାଲ୍ ତିଆରି କରିବାକୁ ପଡ଼ିବ, କେଉଁ ସବଜେକ୍ଟ, କେଉଁ ଫିଲ୍ଡରେ ଆପଣ ରିସର୍ଚ୍ଚ ୱାର୍କ କରିବେ। ତା ସହିତ ଆପଣ ଗାଇଡ଼ ସହିତ ଟୋଟାଲ୍ ଡିସ୍କସନ୍ କରିକି ଆପଣ ଆଡ଼ମିସନ୍ କରିପାରିବେ। ତ ଏଇଠି ଗୋଟେ ଡାଉଟ୍ ଆସେ ଯେ PhD admission ପାଇଁ ସମସ୍ତଙ୍କୁ ଏକ୍ଜାମ୍ ଲେଖିବାକୁ କମ୍ପଲସରି ନା? କମ୍ପଲସରି ନୁହେଁ। ଯେଉଁମାନେ ଏମ୍ଫିଲ୍ କରିଛନ୍ତି, ମୋ ପୂର୍ବ ଭିଡ଼ିଓରେ ମୁଁ ଏମ୍ଫିଲ୍ର ଡିଟେଲ୍ସ ଦେଇଥିଲି, you can go and clear doubts। ତ ଯେଉଁମାନେ ଏମ୍ଫିଲ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି or NET qualified or SET qualified, ସେମାନେ ଡାଇରେକ୍ଟଲି PhD admission କରିପାରିବେ। ତ PhD admission ପରେ ଆପଣଙ୍କୁ କୋର୍ସ ୱାର୍କ ଏକ୍ଜାମ୍ ଲେଖିବାକୁ ପଡ଼ିବ, ଯେଉଁଟାକି ଗୋଟେ ବର୍ଷ ପରେ ଲେଖିବାକୁ ପଡ଼ିବ, ୱିଦିନ୍ 2 ଇୟର୍। ଏମିତି ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି, ଯେଉଁମାନେ କି course work before PhD admission complete କରିବାକୁ ବାଉଣ୍ଡ। ତ ସେଇଟା ମୁଁ କହିଥିଲି ଆପଣଙ୍କୁ ଯେ ପ୍ରତି ୟୁନିଭର୍ସିଟିର ଗାଇଡ଼ଲାଇନ୍ କିଛି ନା କିଛି ଚେଞ୍ଜ ରହୁଛି। ତ କୋର୍ସ ୱାର୍କରେ କ'ଣ ହୁଏ? କୋର୍ସ ୱାର୍କର ସ୍ପେଶାଲ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, you can go and watch। ତ କୋର୍ସ ୱାର୍କରେ ତିନିଟା ଜିନିଷ ରହେ। ଯେଉଁମାନେ PG, after post graduation କରୁଛନ୍ତି PhD, ସେମାନଙ୍କ ପାଇଁ ତିନିଟା ସବଜେକ୍ଟ ମ୍ୟାଣ୍ଡେଟୋରୀ। ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। Research methodology relevant to research topic, research and publication ethics. ଯେଉଁମାନେ ଏମ୍ଫିଲ୍ ଅଲରେଡ଼ି କ୍ୱାଲିଫାଏଡ଼୍, ସେମାନଙ୍କ ପାଇଁ ରିସର୍ଚ୍ଚ ମେଥୋଡୋଲୋଜି ରିକ୍ୱାର୍ଡ଼ ନୁହେଁ। ସେମାନେ ଏଇ ଦୁଇଟି, research relevant to research topic, research and publication ethics, ଏଇ ଦୁଇଟି ଏକ୍ଜାମ୍ ଲେଖିବାକୁ ପଡ଼ିବ। After completion of course work, their registration will be confirmed. ମାନେ ଏଇ କୋର୍ସ ୱାର୍କ ଏକ୍ଜାମ୍ ଗୋଟେ ବର୍ଷ ପରେ ୟା 2 ବର୍ଷ ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଆପଣଙ୍କ ରେଜିଷ୍ଟ୍ରେସନ୍ କନଫର୍ମ ହେଇଗଲା, ତ ଆପଣଙ୍କ ରିସର୍ଚ୍ଚ ୱାର୍କ ଆପଣ ଷ୍ଟାର୍ଟ କରିପାରିବେ। ୟା ପୂର୍ବରୁ ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ଯେତେ ଯାଏଁ କୋର୍ସ ୱାର୍କ କମ୍ପ୍ଲିଟ୍ ହେଇନି, ପିଏଚ୍ ଡି କନଫର୍ମ ନୁହେଁ। ତେଣୁ ଏହା ପରେ ଆସିଲେ ଆମେ suppose change of guide. Guide ହେଉଛି ପିଏଚ୍ ଡି ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଜଣେ ଶିଷ୍ୟ, ଗୁରୁ ବିନା ଶିଷ୍ୟର କୌଣସି ଲାଭ ନାହିଁ। ତେଣୁ ଗାଇଡ଼, ସୁପରଭାଇଜର ଯାହାକୁ କୁହନ୍ତି, ବହୁତ ଗୁଡ଼ିଏ ଏମିତି ହୁଅନ୍ତି କି ସୁପରଭାଇଜର ସେମାନେ ଟ୍ରାନ୍ସଫର୍ ପଳେଇ ଯାଆନ୍ତି ୟା ରିଟାୟାରମେଣ୍ଟ ହେଇଯାଆନ୍ତି, କାରଣ ପିଏଚ୍ ଡି ବହୁତ ଲମ୍ବା ପ୍ରୋସେସ୍ ନା। ତେଣୁ ଆପଣଙ୍କୁ ଯଦି ପିଏଚ୍ ଡି ଗାଇଡ଼ ଚେଞ୍ଜ କରିବାର ଅଛି, ତାହେଲେ ୟୁନିଭର୍ସିଟି ସାଇଟ୍କୁ ଯାଇକି ଆପଣ ରେଗୁଲେସନ୍ ଚେକ୍ କରିପାରିବେ। Change of title ବି ଆପଣ କରିପାରିବେ। ଏହାପରେ ଆସିଲା ପିଏଚ୍ ଡି ରେଜିଷ୍ଟ୍ରେସନ ପରେ ରିକ୍ୱାରମେଣ୍ଟ କ'ଣ। ଏକ ହେଉଛି presentation of seminar or conference. ଆପଣଙ୍କୁ ପିଏଚ୍ ଡି ରେଜିଷ୍ଟ୍ରେସନ ପରେ ଆପଣ ରିସର୍ଚ୍ଚ ଯେଉଁ କରୁଛନ୍ତି, ତାହା ରିସର୍ଚ୍ଚ ଟପିକ୍ ବନେଇ ବହୁତ ଗୁଡ଼ିଏ କନଫରେନ୍ସ ରହୁଛି, ସେମିନାର ରହୁଛି, ସେଇଠି ଆପଣ ଆଟେଣ୍ଡ କରିବାକୁ ପଡ଼ିବ। ଆଟଲିଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ, ଗୋଟେ ନ୍ୟାସନାଲ କନଫରେନ୍ସ ଆପଣ ପିଏଚ୍ ଡି ଥେସିସ୍ ସବମିସନ୍ ପୂର୍ବରୁ ଆପଣଙ୍କୁ ଆଟେଣ୍ଡ କରିବାକୁ ନିହାତି ଦରକାର। ଏହାପରେ ହେଉଛି ରିସର୍ଚ୍ଚ ପବ୍ଲିକେସନ୍। ଆପଣଙ୍କୁ ଆପଣଙ୍କ ଏରିଆ ଅଫ୍ ରିସର୍ଚ୍ଚରୁ ଆଟଲିଷ୍ଟ ଦୁଇଟା ରିସର୍ଚ୍ଚ ଟପିକ୍ ଯେଉଁଟାକି ୟୁଜିସି କେୟାର ଲିଷ୍ଟେଡ୍ ଜର୍ନାଲରେ ପବ୍ଲିଶ କରିବାକୁ ପଡ଼ିବ। ଏହାପରେ ରହିଲା 6 monthly report. 6 monthly report, ଆପଣ 6 ମାସ ଭିତରେ କ'ଣ କ'ଣ ରିସର୍ଚ୍ଚ ୱାର୍କ କରିଛନ୍ତି, କେଉଁଠୁ ଡାଟା କଲେକ୍ସନ୍ କରିଛନ୍ତି, କେଉଁଠିକି ଯାଇଛନ୍ତି, ଭିଜିଟ୍ କରିଛନ୍ତି ୟା କେଉଁ ଲାଇବ୍ରେରୀ ଯାଇଛନ୍ତି, ଟୋଟାଲ ଏ ଟୁ ଜେଡ଼୍ ଆପଣ 6 month, every 6 month interval ଆପଣ କ'ଣ ରିସର୍ଚ୍ଚ ୱାର୍କ କରୁଛନ୍ତି। ଆପଣଙ୍କର ଗୋଟେ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ବନିଥାଏ। ସେଇ ଆଡ଼ଭାଇଜରୀ କମିଟି ପ୍ରତି 6 ମାସରେ ଆପଣ ମିଟ୍ କରିବାକୁ ପଡ଼ିବ। ଆପଣ ରିସର୍ଚ୍ଚ ୱାର୍କର ପ୍ରୋଗ୍ରେସ୍ କ'ଣ, ସେଇଗୁଡ଼ା ଦେଖିବାକୁ ପଡ଼ିବ। ତା ସହିତ ସେମାନେ ସାଇନ୍ କରିବେ ଏବଂ ଆପଣ 6 monthly report you can hand it over to your university. ଏହାପରେ ରହିଲା ପ୍ରି ସବମିସନ୍ ପ୍ରେଜେଣ୍ଟେସନ୍। ଇଏ ହେଉଛି ଫାଇନାଲ୍ ଷ୍ଟେଜ୍। ମାନେ ପିଏଚ୍ ଡି ଥେସିସ୍ ଆପଣ ସବମିସନ୍ ପୂର୍ବରୁ, 3 ମାସ ପୂର୍ବରୁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ ଆପଣ ଡିପାର୍ଟମେଣ୍ଟ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ସମସ୍ତେ ରହିଥିବେ, ଯେଉଁଥିରେ କି ଆପଣଙ୍କ ପିଏଚ୍ ଡି ଟୋଟାଲ୍ ଥେସିସ୍ ଆପଣ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଦେଖେଇବେ। ଆପଣଙ୍କ ଏଚ୍ ଓ ଡି ହେଇଗଲେ ୟା ଆପଣ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ଥିବେ, ସେମାନେ ଆପଣଙ୍କୁ କମେଣ୍ଟସ୍ ଦେବେ, ଆପଣଙ୍କ ପିଏଚ୍ ଡିରେ କ'ଣ କମି ଅଛି, କ'ଣ ଲ୍ୟାଗିଂ ଅଛି, କ'ଣ ମାନେ ଓମିଟ୍ କରିବାର ଅଛି, କ'ଣ ଆଡ଼ିସନ୍ କରିବାର ଅଛି, ସେଗୁଡ଼ା ଟୋଟାଲ୍ ଆପଣ ଗୋଟେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଦେବାକୁ ପଡ଼ିବ। ଏହାପରେ ହେଉଛି ପ୍ଲାଗାରିଜିମ୍। ପ୍ଲାଗାରିଜିମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଏଚ୍ ଡିରେ, ଯେଉଁଟାକି ଆପଣଙ୍କର ଅରିଜିନାଲ୍ ୱାର୍କ ନା ଆପଣ କପି ପେଷ୍ଟ କେଉଁଠୁ କରିଛନ୍ତି, ତ ସେଇ ଡିଟେଲ୍ସ ଆପଣଙ୍କୁ ପ୍ଲାଗାରିଜିମ୍ରେ ଚେକ୍ ହେଇଯାଏ। ଆମର ପ୍ଲାଗାରିଜିମ୍ର ସଫ୍ଟୱେର୍ ଅଛି ବହୁତ ଗୁଡ଼ିଏ। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଅର୍କୁଣ୍ଡ ଅଛି, ଟର୍ନିଟିନ୍ ଅଛି। ତ ୟୁନିଭର୍ସିଟି ଯାହା ଫଲୋ କରୁଥିବ, ସେଇ ହିସାବରେ ଆପଣ ପ୍ଲାଗାରିଜିମ୍ ଚେକ୍ କରିପାରିବେ। ଏହାପରେ ହେଲା submission of synopsis and thesis. Thesis ଆପଣଙ୍କୁ ଆପଣଙ୍କର ୟୁନିଭର୍ସିଟିର ଗାଇଡ଼ଲାଇନ୍ ରହିଛି, ଯେମିତି 200 ପେଜେସ୍ ମିନିମମ୍ ରହିଥିବା ଦରକାର ଆଣ୍ଡ ତାର style, font style and space କେତେ ରହିଥିବା ଦରକାର, ସେଗୁଡ଼ା ୟୁନିଭର୍ସିଟି ଗାଇଡ଼ଲାଇନ୍ରୁ ଆପଣ ଚେକ୍ କରିପାରିବେ। ଥେସିସ୍ ବନେଇ ସାରିଲା ପରେ ତାର ଗୋଟେ ସିନୋପସିସ୍, ମାନେ 10 ଟୁ 15 ପେଜେସ୍ର ଆପଣ ଗୋଟେ ସର୍ଟକଟ୍, ମାନେ ସମରାଇଜିଂ ଥେସିସ୍ ସହିତ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଇଭାଲୁଏସନ୍ ପ୍ରୋସେସ୍ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଗାଇଡ଼ ଆଉ ସୁପରଭାଇଜର ଗୋଟେ ଲିଷ୍ଟ, ପ୍ୟାନେଲ୍ ଅଫ୍ ଏକ୍ଜାମିନର ୟୁନିଭର୍ସିଟିକୁ ଦିଅନ୍ତି, କେଉଁ କେଉଁମାନେ। ମାନେ 10, ଆଟଲିଷ୍ଟ 10 ଜଣଙ୍କର ଏକ୍ଜାମିନରଙ୍କର ଲିଷ୍ଟ ଦିଅନ୍ତି ୟୁନିଭର୍ସିଟିକୁ। ୟୁନିଭର୍ସିଟି ସେଇ 10 ଜଣଙ୍କ ଭିତରୁ ଜଣେ ଆପଣଙ୍କ ଷ୍ଟେଟ୍ର ହୋଇଥିବା ଦରକାର ଆଉ ଦୁଇ ଜଣ ଆଉଟସାଇଡ଼୍ ଅଫ୍ the state, ମାନେ ହେଇପାରେ ଆପଣଙ୍କ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ତିନି ଜଣ ଏକ୍ଜାମିନରଙ୍କ ପାଖକୁ ଆପଣଙ୍କ ଥେସିସ୍ ପଠାଇବେ, ଥେସିସ୍ ଆଣ୍ଡ ସିନୋପ୍ସିସ୍। ତ ସେମାନେ ହେଉଛନ୍ତି ସେଇ ଏକ୍ଜାମିନର ଆପଣଙ୍କୁ ଆପ୍ରୁଭ୍ କରିଦେଲେ, ମାନେ ସେମାନେ ସାଟିସ୍ଫାଏଡ଼୍ ହେଲେ, ତ ଆପଣଙ୍କ ଡିଗ୍ରୀ ହେଇଗଲା, ମାନେ ଆପଣଙ୍କ ଥେସିସ୍ ରେଡ଼ି ହେଇଗଲା। ସେମାନେ ଏମିତି କମେଣ୍ଟସ୍ ଦେବେ, satisfactory, not satisfactory or rejected। ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ ହେଇଗଲା ତିନି ଜଣ ଏକ୍ଜାମିନରଙ୍କ ଦ୍ୱାରା, ଆପଣଙ୍କ PhD thesis ready ହେଇଗଲା। ଏହା ପରେ ହେଲା ଫାଇନାଲ୍ ଷ୍ଟେଜ୍ ଅଫ୍ PhD। ଇଏ ହେଇଗଲା viva voce examination or open defence ଯାହାକୁ କୁହନ୍ତି। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଷ୍ଟ ଷ୍ଟେଜ୍ ଅଫ୍ PhD, ଯେଉଁଥିରେ କି ଆପଣଙ୍କ ଏକ୍ସଟର୍ନାଲ୍ ଏକ୍ଜାମିନର ଆସିବେ। ଆପଣ ପବ୍ଲିକ୍ ସାମ୍ନାରେ ଆପଣ ନିଜର ଥେସିସ୍କୁ ଡିଫେଣ୍ଡ କରିବେ, ମାନେ ପୁରା ଟୋଟାଲ୍ ଡେସ୍କ୍ରାଇବ୍ କରିବେ ଥେସିସ୍ ବିଷୟରେ, ଆପଣ କେମିତି କ'ଣ ଲେଖିଲେ, କ'ଣ କଲେ। ଟୋଟାଲ୍ ଡେସ୍କ୍ରାଇବ୍ କଲା ପରେ ଆପଣଙ୍କୁ କୋଶ୍ଚିନ୍ ପଚାରିବେ ଏବଂ ଆପଣ ସକ୍ସେସଫୁଲି ଆପଣ ଡିଫେଣ୍ଡ କରିପାରିଲେ, ଯେ ଯେଉଁ କୋଶ୍ଚିନ୍ ଯେ ପଚାରୁଛି ତାର ଆନ୍ସର୍ ଆପଣ ଦେଇପାରିଲେ, ତାହେଲେ ଆପଣଙ୍କର ଭାଇବା ଭଏସ୍ କମ୍ପ୍ଲିଟ୍ ହେଇଗଲା। ଯେବେଠୁ ଆପଣଙ୍କ ଭାଇବା ଭଏସ୍ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ଡକ୍ଟରେଟ୍ ଡିଗ୍ରୀ କ୍ୱାଲିଫାଏଡ଼୍ ହେଇଗଲେ। ସେଇ ଡେଟ୍ରୁ ଆପଣଙ୍କର ପ୍ରୋଭିଜନାଲ୍ ଡିଗ୍ରୀ ମିଳିଯିବ। On that day itself you can add doctor before your name, ଯେଉଁଟାକି ବହୁତ ଗୁଡ଼ିଏ ସମ୍ମାନର କଥା। ଆପଣଙ୍କ ନେମ୍ ପୂର୍ବରୁ ଆପଣ ଡକ୍ଟର ଲଗାଇ ପାରିବେ after completion of open defence or viva voce। Thank you, ନମସ୍କାର, ଜୟ ଜଗନ୍ନାଥ।